ଆର୍ ଉଦୟଗିରି ପୁଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଗଜପତି ଆରକ୍ଷୀ ଅଧୀକ୍ଷକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖିମଣ୍ଡି ଉପକଣ୍ଠରେ ଥିବା ଗଜପତି ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଆରକ୍ଷୀ ଅଧୀକ୍ଷକ ଯତେନ୍ଦ୍ର କୁମାର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସୂଚନା ମୁତାବକ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଙ୍କଡ଼ାଉଡ଼ାଠାରୁ ତୁମନ ରାସ୍ତାରେ ଆର୍ ଉଦୟଗିରି ପୁଲିସ ପେଟ୍ରୋଲିଂ ଆରମ୍ଭ କରିଥିଲେ। ଏହି ସମୟରେ ଗୋଟିଏ ବୋଲେରୋ ଓ ଦୁଇଟି ବାଇକ୍କୁ ଅଟକ ରଖି ପୁଲିସ ତଲାସି ନେଇଥିଲେ। ସେମାନଙ୍କୁ ସେଠାରେ ଅଟକାଇ ରଖି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ ବୋଲେରୋରୁ 11 ବସ୍ତାରେ 3 କ୍ୱିଣ୍ଟାଲ 85 କିଲୋ ଗଞ୍ଜେଇ ଜବତ କରିବା ସହିତ ଏଥିରେ ବ୍ୟବହୃତ ହୋଇଥିବା ଗୋଟିଏ ବୋଲେରୋ, 2 ବାଇକ୍ ଓ 2 ମୋବାଇଲ୍ ଫୋନ୍ ଜବତ କରାଯାଇଛି। ଘଟଣାସ୍ଥଳରୁ 3 ଅଭିଯୁକ୍ତ ଫେରାର ହୋଇଯାଇଥିବାର ସୂଚନା ଦେଇଛନ୍ତି ଏସ୍ପି। ଏନେଇ ଆର୍ ଉଦୟଗିରି ଥାନାରେ 167 ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୁଲିସ। ତେବେ ଖୁବ୍ ଶୀଘ୍ର ଫେରାର ହୋଇଥିବା ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଗଜପତି ଆରକ୍ଷୀ ଅଧୀକ୍ଷକ ଯତେନ୍ଦ୍ର କୁମାର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2 ଅଭିଯୁକ୍ତ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଗଜପତି ଆରକ୍ଷୀ ଅଧୀକ୍ଷକ ଯତେନ୍ଦ୍ର କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ଗଞ୍ଜେଇ ବିରୁଦ୍ଧରେ ଗଜପତି ପୁଲିସର ଅଭିଯାନ ଜାରି ରହିଛି ଏବଂ ସେହି କ୍ରମରେ ଗତକାଲି ଆମର ଆର୍ ଉଦୟଗିରି ଥାନାର ଅଫିସର ଏବଂ ଷ୍ଟାଫ୍ ସବୁଦିନ ଭଳି ଗଞ୍ଜେଇ ବିରୁଦ୍ଧରେ ଯେଉଁ ପେଟ୍ରୋଲିଂ ଯେଉଁ ନାକା ଚାଲିଛି, ସେମାନେ ଗଞ୍ଜେଇର ନିର୍ଦ୍ଦିଷ୍ଟ ସନ୍ଧାନ ପାଇ କଙ୍କଡ଼ାଗୁଡ଼ା ଏବଂ ତମାନ ଗାଁ ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ସକାଳ ପ୍ରାୟ 6 ସମୟରେ ଗୋଟିଏ ବୋଲେରୋ ଗାଡ଼ି ଏବଂ ତା'ର ଆଗରେ 2 ବାଇକ୍ରେ କିଛି ମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଲୋକ ସେଇ ରାସ୍ତାରେ ବୋଲେରୋ ଏବଂ ବାଇକ୍ରେ ଗଞ୍ଜେଇ ନେଇ ଯାଉଥିବା ସମୟରେ ସେମାନେ ସେ ବୋଲେରୋକୁ ଏବଂ ବାଇକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରୁ 3 ଦୁର୍ବୃତ୍ତ ମାନେ ମକା କିଆରୀ ଭିତରେ ପଶି ଚମ୍ପଟ ମାରିଥିଲେ, କିନ୍ତୁ ଏମାନେ ବୋଲେରୋ ଗାଡ଼ି ଏବଂ 2 ବାଇକ୍ ସହ ସେ ବୋଲେରୋ ଗାଡ଼ିରେ ଥିବା ଗଞ୍ଜେଇ ବସ୍ତାଗୁଡ଼ିକୁ ଜବତ କରିଥିଲେ। ସେମାନଙ୍କୁ ଅଟକ ରଖି ସେଠାରେ ସେ ଏକ୍ଜୁଟିଭ୍ ମାଜିଷ୍ଟ୍ରେଟ୍କୁ ରିକ୍ୱେଷ୍ଟ କରି ଘଟଣାସ୍ଥଳକୁ ନେଇଥିଲେ ଏବଂ ଏକ୍ଜୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ବୋଲେରୋ ଗାଡ଼ିର ତଲାସୀ ନିଆଯାଇଥିଲା। ତଲାସୀ ନେବାରୁ ସେ ବୋଲେରୋ ଗାଡ଼ିରେ 11 ବସ୍ତାରେ 3 କ୍ୱିଣ୍ଟାଲ ବସ୍ତାରେ 3 କ୍ୱିଣ୍ଟାଲ 87 କିଲୋ ଗଞ୍ଜେଇ ଥିବାର ଦେଖାଯାଇଥିଲା। ତାକୁ ସେଠାରେ ଏକ୍ଜୁଟି ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଏହା ବ୍ୟତୀତ ଗୋଟିଏ ହଣ୍ଡା କମ୍ପାନୀର ବାଇକ୍ ଏବଂ ଗୋଟିଏ ହିରୋ ହଣ୍ଡା ସ୍ପ୍ଲେଣ୍ଡର, 2 ମୋବାଇଲ୍ ସେମାନଙ୍କ ପୋଜିସନରୁ ଜବତ କରାଯାଇଥିଲା। ଆର୍ ଉଦୟଗିରି ଥାନାରେ NDPS ଧାରାରେ 167 ନମ୍ବର କେସ୍ ରେଜିଷ୍ଟ୍ରି କରାଯାଇଛି। ସେମାନଙ୍କୁ ଗିରଫ କରାଯାଇଛି, 2 ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଅନ୍ୟ ଯେଉଁ ଦୁର୍ବୃତ୍ତ ଘଟଣାସ୍ଥଳରୁ ଖସି ପଳାଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେ ଗଞ୍ଜେଇ ସେମାନେ କେଉଁ ଜାଗାରୁ ଆଣୁଥିଲେ ଏବଂ କେଉଁଠିକି ନେଉଥିଲେ, ମଝିରେ ମଧ୍ୟସ୍ଥି କିଏ ଥିଲେ, ଏସବୁ ବାବଦରେ ଆମର ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ଆମ ପାଖରେ ଯେଉଁ ସୂଚନା ଗୁଡ଼ିକ ରହିଛି ସେହି ସୂଚନା ଆଧାରରେ ବ୍ୟାପକ ଭାବରେ ଏହି ଗଞ୍ଜେଇ ଚୋରାଚାଲାଣକୁ ବନ୍ଦ କରିବା ପାଇଁ ଆମର ଅଭିଯାନ ଜାରି ରହିବ। ଏମାନେ ସ୍ଥାନୀୟ ଅଞ୍ଚଳର ଥିଲେ, କିନ୍ତୁ ସେମାନେ କେଉଁଠିକି ନେଉଥିଲେ, କାହା ପାଖକୁ ନେଉଥିଲେ, କାହାର ରିକ୍ୱାୟାରମେଣ୍ଟ ଥିଲା ଏସବୁ ଜିନିଷକୁ ରିସିଭ୍ କରିବା ପାଇଁ, ଏସବୁ ତଦନ୍ତ ଆମେ ଜାରି ରହିଛି। ଆମେ ତଦନ୍ତ ସରିଲେ ଆପଣଙ୍କୁ ଜଣେଇବୁ। ଘଟଣାସ୍ଥଳରୁ 3 ଦୁର୍ବୃତ୍ତ ଖସି ପଳାଇଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ଆମର ଟିମ୍ ଗଠନ କରାଯାଇଛି। ସେ ଟିମ୍ ଲାଗିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଗିରଫ କରିବୁ। ଯେଉଁମାନେ ଯେଉଁ 2 ଆମେ ଗିରଫ ହୋଇଛନ୍ତି
ସେମାନଙ୍କ ବାବଦରେ ଆମ ପାଖରେ ଦୀର୍ଘ ଦିନ ଧରି ଖବର ରହିଥିଲା ଯେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ଏବଂ ସେମାନଙ୍କ ଗତିବିଧି ଉପରେ ନଜର ଥିଲା ଏବଂ କାଲି ଆମର ସେଇ ପୂର୍ବ ଇନଫର୍ମେସନ୍ ଅନୁସାରେ ସେମାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ ସେମାନଙ୍କ ନାଁରେ କ'ଣ କେସ୍ ଅନ୍ୟ କେଉଁଠି ଥିଲା କି କ'ଣ ଆମେ ସେ ବାବଦରେ ମଧ୍ୟ ଅନୁସନ୍ଧାନ କରୁଛୁ। ବଜାରରେ ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ ହବ। ସାର୍ ଆପଣ ଯେମିତି କହୁଛନ୍ତି ମଧ୍ୟସ୍ଥ ମାନଙ୍କୁ ଆପଣମାନେ ଧରିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ଗଜପତି ପୋଲିସ ମଧ୍ୟସ୍ଥ ଲୋକମାନଙ୍କୁ ଧରିବାରେ ସଫଳ ପାଇନାହାନ୍ତି, ସେ ବିଷୟରେ କ'ଣ କହିବେ? ନାଇଁ ସେମିତି କଥା ନୁହେଁ। ଘଟଣାରେ ଦେଖନ୍ତୁ ଗଞ୍ଜେଇ ଷ୍ଟୋରେଜ କିଏ କରୁଛି, ଚାଲାଣ କିଏ କରୁଛି ଏବଂ କାହା ପଜେସନରୁ ଟ୍ରାନ୍ସପୋର୍ଟେସନ ବେଳେ ଜବତ ହେଉଛି, ସେଇଟା ହେଉଛି ମୁଖ୍ୟ କଥା। ସେ ବାବଦରେ ଆମେ ପ୍ରତ୍ୟେକଟି ଯେତେବେଳେ ଗଞ୍ଜେଇ ଧରାଯାଉଛି ସ୍ପେସିଫିକ୍ କେସ୍ ଉପରେ ଆମେ ଧ୍ୟାନ ଦେଉଛୁ ଏବଂ ତାକୁ ପୂର୍ଣ୍ଣାଙ୍ଗ ତଦନ୍ତ କରାଯାଉଛି ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆମେ ଆଇନ ପରିସରକୁ ଆଣୁଛୁ। ଦେଖନ୍ତୁ ଏଇଟା ଚାଲାଣ ତ ଗଞ୍ଜାମ ଜିଲ୍ଲା ଭିତରେ ପଶିକି ସେମାନେ ଯାଇଥାନ୍ତେ, କିନ୍ତୁ ତାଙ୍କୁ ଆମେ ଇଣ୍ଟ୍ରୋଗେସନ କିଛି ମାତ୍ରାରେ କରିଛୁ। ଯଦି ଆବଶ୍ୟକ ହୁଏ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବୁ। ଏପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ ଜାଣିପାରିନାହୁଁ ଯେ ସେମାନେ ଗଞ୍ଜେଇ ବାସ୍ତବରେ କେଉଁଠିକି ନେଇକି ଯାଉଥିଲେ, କିନ୍ତୁ ଆମେ ଖୁବ୍ ଶୀଘ୍ର ସେସବୁ ଜାଣିପାରିବୁ। ବାରମ୍ବାର ଗଞ୍ଜେଇ ବାବଦକୁ ଗିରଫଦାରୀ ଜାରି ରହିଛି କିନ୍ତୁ ମୋର ଉତ୍ପାଦନ ହେଉଛି ସେ ଜାଗାକୁ। ହଁ ମୁଁ ସେଇଟା ଆପଣମାନଙ୍କୁ ଆଗରୁ ବି କହିଛି ଯେ ଆମର ଗଞ୍ଜେଇ ଚାଷ ଉପରେ ସମ୍ପୂର୍ଣ୍ଣ ଭାବରେ କେମିତି ଚାଷକୁ ବନ୍ଦ କରାଯିବ ସେଥିପାଇଁ ଅଭିଯାନ ଜାରି ରହିଛି। ବର୍ତ୍ତମାନ ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ ଆମର ଏକ ସ୍ୱତନ୍ତ୍ର ରେଡ୍ ଜାରି ରହିବ, ଯେଉଁ ଚାଷ କରାଯାଇଛି ସେଗୁଡ଼ିକୁ ଆମେ ନଷ୍ଟ କରିବୁ ଏବଂ ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ ମକଦ୍ଦମା କରିବୁ। ଏଇଟା ବହୁତ ଶୀଘ୍ର ହେବ। ସାର୍ ଗୋଟେ ଖବର ଶୁଣିବାକୁ ମିଳିଛି, ପାରଳାଖେମୁଣ୍ଡି ପୋଲିସ ଗତ କିଛି ଦିନ ହେଲା ପାରଳାଖେମୁଣ୍ଡିର ଫରେଷ୍ଟ ଗେଟ୍ ଅଞ୍ଚଳରେ କିଛି ଗଞ୍ଜେଇ ଚୋରାଚାଲାଣ କରୁଥିବା ଯୁବକଙ୍କୁ ଖୋଜିବାରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଏଇଟା କ'ଣ ସତ କିଛି? ନାଇଁ ଦେଖନ୍ତୁ ଯେହେତୁ ଏ ଜିଲ୍ଲାରେ ଗଞ୍ଜେଇ ଚାଷ ଏବଂ ଚୋରାଚାଲାଣ ହେଉଥିବା ଘଟଣା ସମସ୍ତଙ୍କ ନଜରକୁ ଆସୁଛି, ବହୁତ ସମୟରେ ପ୍ରେସ୍ ମିଡ଼ିଆର ଦୃଷ୍ଟି ଆକର୍ଷଣ କରୁଛି, ସେଥିପାଇଁ ଆମର ସବୁଦିନର ପ୍ରୟାସ ରହିଛି, ସବୁଦିନର ଚେଷ୍ଟା ରହିଛି ଗଞ୍ଜେଇର ଚାଲାଣ, ଗଞ୍ଜେଇର ଚାଷ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ। ସେଥିପାଇଁ ଆପଣମାନେ ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀମାନଙ୍କୁ ଲଗାଯାଇଛି, ସବୁ ଥାନାର IIC ମାନଙ୍କୁ କୁହାଯାଇଛି ସେମାନେ ତାଙ୍କ ଅଞ୍ଚଳରେ ଯେକୌଣସି ଜାଗାରେ ଗଞ୍ଜେଇ ଚାଷ ବା ଗଞ୍ଜେଇ ଚାଲାଣ ବା ଗଞ୍ଜେଇ ଷ୍ଟୋରେଜ ଯିଏ ବି କରୁଥିବ ସେମାନଙ୍କ ଉପରେ ନଜର ରଖିବା ପାଇଁ, ସେମାନଙ୍କ ବାବଦରେ ଖବର ନେବା ପାଇଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଗଜପତିରୁ ରେଣୁବାଳ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।